ଦେଖିବା ପାଇଁ ଏ ଲକ୍ଷ୍ମୀ ପୂଜା ଅବସରରେ ତୁମେମାନେ କୌଣସି ଡିଜେ ବି ଦେଖିବାକୁ ମିଳିବନି, କେବଳ ସିଂହବାଜା। ଆମ ଓଡ଼ିଶାରୁ ପ୍ରତ୍ୟେକ କ'ଣ କ'ଣ ସିଂହବାଜା ଆସିଥିବେ, ଆଉ ଆମ ଓଡ଼ିଶା ବାହାରୁ ପ୍ରତ୍ୟେକ ମାନେ ଫେମସ୍ ଭଲ ନାଚ ସାଂସ୍କୃତିକ ସବୁ ଆସିଛନ୍ତି, ଆଉ ଭଲ ସବୁ ଖେଳ ବି ଅଛି, ଆଉ ବାହାରୁ ଗୁଜୁରାଟରୁ ଭଲ ଭଲ ବାଜା ବି ଆସିଛି ସବୁ। ଏବେ ଏମିତି ସବୁ ଝୁମା ମ୍ୟୁଜିକାଲ ଅଛି, ଆଉ ସବୁ ଏମିତି ମ୍ୟୁଜିକାଲ ହରପାର୍ବତୀ ମ୍ୟୁଜିକାଲ ସବୁ ଏମିତି ଆସିଛନ୍ତି। ତ ଦେଖିବା ତୁମ ପଛ ଗୋଟେ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇସାରିଲାଣି, ଯିବା ଡେରି ନ କରିବ ପ୍ରୋଗ୍ରାମ ଦେଖିବା, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା। Do you?
ଆଜ୍ଞା।